ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପ୍ରସଙ୍ଗକୁ ନେଇ ସାରା ଦେଶ ଯେମିତି ଉଠୁଛି ପଡ଼ୁଛି। ପ୍ରସଙ୍ଗଟି ହେଉଛି ଜଗନ୍ନାଥ ମନ୍ଦିରର ସୁରକ୍ଷା ନେଇ। ଜଗନ୍ନାଥ ମନ୍ଦିରର ସୁରକ୍ଷା ବିଷୟରେ ସମସ୍ତେ ନିଜ ନିଜ ଜାଗାରେ ଯେମିତି ବାହୁନି ହେଉଛନ୍ତି। କିଏ ପାର୍ଲାମେଣ୍ଟରେ ଗୋଟେ କଥା କହିଦେଉଛି, କିଏ କେଉଁ ଟିଭି ଷ୍ଟୁଡ଼ିଓରେ ବସିକି କ'ଣ କହିଦେଉଛନ୍ତି, ଏମିତି କିଏ କେଉଁଠି ରାସ୍ତାଘାଟରେ ଠିଆ ହେଇକରି କିଛି ଆଲୋଚନା କରୁଛନ୍ତି। କିନ୍ତୁ ମୂଳ ପ୍ରସଙ୍ଗର ସମାଧାନ କେମିତି ହେବ, ତା ବାଟ କେହି ଖୋଜୁନାହାନ୍ତି। ଏ ଜାତିର ମୂଳ ପିଣ୍ଡ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜାତିର ମେରୁଦଣ୍ଡ କହିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ଜାତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ପରିଚୟ ପାଇଛି ବା ନିଜକୁ ପରିଚିତ କରାଏ, ସେଇ ଜାତି ଆଜି ଲାଗୁଛି ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଯେମିତି ନୀରବ ହୋଇଯାଇଛି, ଶୋଇପଡ଼ିଛି, ଗୁମୁରି ଗୁମୁରି କାନ୍ଦୁଛି, ଏଇଭଳି ଲାଗୁଛି। କିନ୍ତୁ ଯେଉଁ ଓଡ଼ିଆ ଜାତି, ଇତିହାସ କହେ, ଏ ଦେଶକୁ ଯେତେବେଳେ ଇଂରେଜମାନେ ଶାସନ କରିବାକୁ ଆସିଥିଲେ, ସେତେବେଳେ ପ୍ରଥମେ ଯଦି କାହାର ଦୂରଦୃଷ୍ଟି ଥିଲା, ତେବେ ହେଉଛି ଏଇ ଓଡ଼ିଆ ଜାତିର। ତାର ପ୍ରମାଣ ଆପଣ ଜାଣିଥିବେ ପାଇକ ବିଦ୍ରୋହରୁ। ପ୍ରଥମେ ଯଦି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉଠେଇଥିଲେ, ସେମାନେ ହେଉଛନ୍ତି ପାଇକ, ତାହା ପୁଣି ଏଇ ପୁରୀ ମାଟିରୁ। ବର୍ତ୍ତମାନ ସିନା ଖୋର୍ଦ୍ଧା ଜିଲ୍ଲା ହୋଇଯାଇଛି। ଆମର ଅନ୍ୟ ଏକ ଇତିହାସ କହେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେଇ ସମୟରେ ଯେତେବେଳେ ସମସ୍ତେ ହାହାକାର ହୋଇକରି ଜୀବନ ତ୍ୟାଗ କରୁଥିଲେ ବା ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେତେବେଳେ ସମସ୍ତେ ଗୋଟିଏ ଶେଷରେ ପୁରୀ ମୁଖା ହୋଇଥିଲେ। ଯେତେବେଳେ ସମସ୍ତେ ପୁରୀରେ ଆସି ପହଞ୍ଚିଥିଲେ, ଆମେ ଯାହା ଶୁଣିଛୁ, ପୁରୀରେ ପହଞ୍ଚିଲା ପରେ ବର୍ଷା ହୋଇଥିଲା ବା ଦୁର୍ଭିକ୍ଷର ଅନ୍ତ ହୋଇଥିଲା। କିନ୍ତୁ ଏ ଓଡ଼ିଆ ଜାତି ଯେଉଁ ମହାପ୍ରଭୁଙ୍କୁ ନେଇ ପରିଚୟ, ସିଏ ସେଇ ମହାପ୍ରଭୁଙ୍କୁ କେବଳ ନିଜ ସ୍ୱାର୍ଥ ପାଇଁ ବୋଧେ ବ୍ୟବହାର କଲା ଭଳି ଲାଗୁଛି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଗୁଣ୍ଡିଚା ଜାତରେ ବାହାରନ୍ତି, ସେତେବେଳେ ଏ ଜାତି ଭାବେ, କ୍ଷମା କରିବେ ଯଦି ମୋର କିଛି ଭୁଲ ରହୁଥିବ, ବୋଧେ ଲାଗୁଛି ସେଦିନ କାହିଁକି ଏତେ ଭିଡ଼ ହୁଏ, ବୋଧେ ମହାପ୍ରଭୁଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ, ତାଙ୍କ ରଥ ଦଉଡ଼ି ଟିକେ ଛିଣ୍ଡେଇ ଆଣି ନିଜ ପୁଅ ମୁଣ୍ଡରେ ହେଉ ବା କେଉଁଠି ଟିକେ ବାନ୍ଧିଦେଲେ, ନହେଲେ ପରୀକ୍ଷା ଗଲାବେଳେ ତା ପକେଟରେ ଟିକେ ଦେଇଦେଲେ ସେ ପରୀକ୍ଷାରେ ଭଲ କରିବ, ଏଇଭଳି ବୋଧେ ସ୍ୱପ୍ନ ଦେଖେ। କିନ୍ତୁ ଯେଉଁ ମହାପ୍ରଭୁ ହେଉଛନ୍ତି ଏ ଜାତିର ମୂଳ ପିଣ୍ଡ, ନିଜର ଆତ୍ମା, ତାଙ୍କ ମନ୍ଦିର କେମିତି ସୁରକ୍ଷାରେ ରହିବ ସେ ବିଷୟରେ କିନ୍ତୁ ସମସ୍ତେ ନୀରବ। ବିଶେଷଜ୍ଞମାନଙ୍କର ମତ, ଆଜି ଯେଉଁ କାର୍ଯ୍ୟ ହେଉଛି ଏ କାର୍ଯ୍ୟ ଉଚିତ ନୁହେଁ। କିନ୍ତୁ ଏ କାର୍ଯ୍ୟର ସମାଧାନ କେମିତି ହେବ ସେ ବିଷୟରେ ସମସ୍ତେ ଯେମିତି ଅଜ୍ଞ ବା ପାଟି ଖୋଲିବା ପାଇଁ ବୋଧ ହୁଏ ଯେମିତି ସାହସ ନଥିଲା ଭଳି। ଏଠି ସାହସର କଥା ଉଠୁନି। କେହି କାହା ବିରୁଦ୍ଧରେ ଆସୁନା ଚିନ୍ତା କରୁନାହାନ୍ତି। ଯଦି ସରକାର ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚାରିପାଖରେ ଅନ୍ୟାନ୍ୟ ସୁବିଧା ସବୁ ଲୋକମାନଙ୍କୁ ମିଳୁ, ତା ସେଥିରେ ସମସ୍ତେ ବି ହଁ ମାରିବେ। କାରଣ ନଅଙ୍କ ଦୁର୍ଭିକ୍ଷ ସମୟରେ ଆଉ ଗୋଟିଏ କଥା ଶୁଣିବାକୁ ମିଳେ। ଯେତେବେଳେ ସମସ୍ତେ ପୁରୀ ମୁଖା ହୋଇଥିଲେ ଆଉ ପୁରୀରେ ପହଞ୍ଚିଥିଲେ, ସେତେବେଳେ ଗଜପତି ମହାପ୍ରଭୁଙ୍କ ରତ୍ନଭଣ୍ଡାରରୁ କିଛି ଖାଦ୍ୟ ଦେବା ପାଇଁ ଯେତେବେଳେ ବ୍ୟବସ୍ଥା କରିଥିଲେ, ସେତେବେଳେ ଏ ଜାତି ତା ମହାପ୍ରଭୁଙ୍କ ହାତ ନ ଶୁଖୁ, ନିଜେ ପଛେ ମରିଯିବ, ତା ପୁଅ ପଛେ ମରିଯିବ, କିନ୍ତୁ ତା ମହାପ୍ରଭୁଙ୍କ ଖାଇବାରେ ଯେମିତି ଟିକିଏ ବି ଅବହେଳା ନ ହୁଏ, ସେ କଥା ଆମେ ଶୁଣି ଆସିଛେ। ସମସ୍ତେ ନିଜ ନିଜ ଜାଗାରେ ବସିଲେ ହେବ ନାହିଁ। ଆସନ୍ତୁ ସମସ୍ତେ ଏକଜୁଟ ହେବା, ସେଇ ପୁରୀ ମାଟିରେ ତାର ସମାଧାନ କରିବା। ପୁରୀ ବଡ଼ଦାଣ୍ଡ ଦେଖିବ ଅଲଗା ଏକ ଦିନରେ ରଥଯାତ୍ରା ଭଳି ଲୋକ ହେବେ। ସେଇଦିନ ସେଇଠି ସମସ୍ତେ ଏକଜୁଟ ହୋଇ ସେ ଜଗନ୍ନାଥ ମନ୍ଦିରର ସୁରକ୍ଷା ବିଷୟରେ ଚିନ୍ତା କରିବା। ଆମେ କେବେ କୌଣସି ପରିସ୍ଥିତିରେ ଜଗନ୍ନାଥ ମନ୍ଦିରର କ୍ଷତି ହେବାକୁ ଦେବା ନାହିଁ। କିନ୍ତୁ କାର୍ଯ୍ୟ ବନ୍ଦ କରିବା କଥା ଏଠି ବି ଉଠୁନି। କାର୍ଯ୍ୟ ହେବ, କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁସାରେ ହେଉ। ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସେଇ ଦିନକୁ ପୁରୀ ଚାଲନ୍ତୁ। 15 ତାରିଖ ଶୁକ୍ରବାର ସମସ୍ତେ ପୁରୀରେ ଉପସ୍ଥିତ ହେବା। ଆମର ଲଢ଼େଇ ନୁହେଁ, ସମାଧାନର ବାଟ ଖୋଜିବା। ଜୟ ଜଗନ୍ନାଥ।